ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ 4 ନମ୍ବର ୱାର୍ଡର ଦିନ ମଜୁରିଆ ନାରାୟଣ ଜେନା ଆଜିକୁ 8 ମାସ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ନାରାୟଣଙ୍କ ପରିବାର କହିଲେ, ସ୍ତ୍ରୀ ରଞ୍ଜିତା ଗୋଟିଏ ପୁଅ ଓ ଗୋଟିଏ ଝିଅ। ନାରାୟଣ ଗାଁରେ ରାଜମିସ୍ତ୍ରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଝିଅ ବାହାଘର ପାଇଁ ସ୍ୱାମୀ ସ୍ତ୍ରୀ ଦୁଇଜଣ 8 ମାସ ତଳେ ବେଙ୍ଗାଲୁରୁକୁ ଯାଇଥିଲେ କାମ କରିବାକୁ। ସେଠାରେ ହଠାତ୍ ନାରାୟଣଙ୍କ ପେଟ ଯନ୍ତ୍ରଣା ହେବା ସହ ଦିନକୁ ଦିନ ଶରୀର ଦୁର୍ବଳ ହେବାକୁ ଲାଗିଲା। ଏହା ଦେଖି ତାଙ୍କ ସ୍ତ୍ରୀ ବେଙ୍ଗାଲୁରୁରେ ଏକ ହସ୍ପିଟାଲରେ ଚିକିତ୍ସା କରିବାରୁ ସେଠାରେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ପରେ ସେ ଉପାୟ ଶୂନ୍ୟ ହୋଇ ଘରକୁ ଚାଲି ଆସି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆରେ, ମୁଁ ପରିବାର ପୋଷିବା ପାଇଁ ପଳାଇଥିଲି ବେଙ୍ଗାଲୋର। ବେଙ୍ଗାଲୋରରେ ମୋର ଆରମ୍ଭ ହୋଇଗଲା। ମେଡ଼ିକାଲ ଯେତେବେଳେ ଗନି, ସେ କହିଲେ କ୍ୟାନ୍ସର ହୋଇଯାଇଛି। ତାପରେ ଘରକୁ ପଳାଇ ଆସିନି। ଘରେ ମୋର 2ଟି ଛୁଆ, ଗୋଟେ 10 ବର୍ଷ ପୁଅ ଛୁଆଟିଏ, 18 ବର୍ଷର ଝିଅ, ପଢ଼ିବା କଥା ସେ ଯାଇକି ବର୍ତ୍ତମାନ ଘଟୁଛି। ପାଖରେ ଯାହା ଟଙ୍କା ରୋଜଗାର କରି ସଞ୍ଚିତ କରିଥିଲେ ସବୁ ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ପାଖରେ ଟଙ୍କାଟିଏ ବି ନାହିଁ। ଏମିତି ନାରାୟଣଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ତାଙ୍କ ସ୍ତ୍ରୀ ଏବଂ ତାଙ୍କର କୁନି ପୁଅ ସରକାର ଏବଂ ବଦାନ ବ୍ୟକ୍ତିଙ୍କ ସହାୟତା ପାଇଁ ନିବେଦନ କରିଛନ୍ତି। ମୁଁ 3 ଦିନ ହେଲା ଛୁଆ ସବୁ ଗାଁ ଛୁଆ ସବୁ ନେଇକି ତାକୁ ଭିକ ମାଗିକି ଆଣୁଛନ୍ତି। ସେଇଆକୁ ଆମେ ଖାଉଛୁ, ଆଉ କ'ଣ କରିବୁ? ବହୁତ କଷ୍ଟର ଦିନ ଯାଉଛି। ସମସ୍ତଙ୍କୁ ଦୃଷ୍ଟି ଦେଇକି ଭଲ କରିଛନ୍ତି, ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ମୋର ଏତିକି ନିବେଦନ। ଗାଉନାହାନ୍ତି, ବିଛଣା ପଡି ରହୁଛନ୍ତି, ପେଟ ବିନ୍ଧୁଛି, ବହୁତ କଷ୍ଟ ରହୁଛି। ମୁଁ ଏତିକି ନିବେଦନ କରୁଛି, ଟଙ୍କା ଟଙ୍କା ହେଇକି ମୋ ବାପା ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ବାପା ଯେମିତି ଭଲ କରିପାରିବେ। ଏଇ ବିଷୟରେ ଆମେ ଭିଡ଼ିଓ କଲ୍ ଏଠି ଯେଉଁ ଅବଗତ କରିଛୁ, ତାପରେ MLAକୁ ଜଣେଇଛୁ। MLAଙ୍କ ଆମର ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ୍ ପଏଣ୍ଟରେ ଆମେ ମୁଁ ଫର୍ମ ଆଜି ନେଇକି ଆସିଛି, ଫର୍ମ ତାଙ୍କୁ ଦେବି, ସବୁ ଫିଲଅପ୍ କରିକି ତାକୁ ନେଇକି ଡିଟେଲ୍ସ ନେଇକି ଦେବି। ଦେଲା ପରେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିଛି ପଇସା ଆମେ ତାଙ୍କୁ ଯୋଗାଇଦେବୁ। ଯଦି କୌଣସି ସହୃଦୟ ବ୍ୟକ୍ତି ନାରାୟଣଙ୍କ ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଯୋଗାଯୋଗ କରିପାରିବେ। ମୋବାଇଲ୍ ନମ୍ବର 7381238535, ଆକାଉଣ୍ଟ ନମ୍ବର 3913887508, IFSC କୋଡ୍ SBIN 3006416, କିମ୍ବା ଫୋନ୍ ପେ ନମ୍ବର 7684899743 ମାଧ୍ୟମରେ ସହାୟତା କରିପାରିବେ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।